ନମସ୍କାର, ଜୟ ଜଗନ୍ନାଥ। ମୁଁ ଶରତ, ଆପଣମାନଙ୍କୁ ଶରତ ପ୍ରିୟା ଲାଇଫଷ୍ଟାଇଲକୁ ସ୍ୱାଗତ। ତ କାଲି ମୁଁ ଗୋଟେ ଗାଡ଼ି କିଣିଲି, ନୂଆ ଗାଡ଼ି ଆପାଚିର। ତ କାଲି ଆଉ ସନ୍ଧ୍ୟାବେଳେ ମୋତେ ସୁବିଧା ହେଲାନି ପୂଜା କରିବା ପାଇଁ। ଆଜି ମୁଁ ନେଇକି ଏବେ ଯାଉଛି, ଘରୁ ବାହାରିଲି ଜଷ୍ଟ। ଦେଖନ୍ତୁ, ମୁଁ ଏବେ ଜଷ୍ଟ ବାହାରିକି ଚାଲିଲି, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଲା, ମୁଁ ଏବେ ମନ୍ଦିର ଯାଉଛି। ମୁଁ ମନ୍ଦିର ପହଞ୍ଚିକି ଆପଣଙ୍କୁ ଜଣାଉଛି। ମୁଁ ଏବେ ମନ୍ଦିରରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ଏଇଟା ମନ୍ଦିରର ଭୋଗ ଦୋକାନ। ଆଉ କେତେ ସୁନ୍ଦର ଲେମ୍ବୁ ଆଉ ଦୀପ ସଜେଇକି ରଖିଛନ୍ତି। ଆଉ ଏବେ ମନ୍ଦିରର ମୁଁ ମୋର ବି ପୂଜା ସାମାନ ରେଡ଼ି ହେଇଗଲାଣି। ତ ଯିଏ ଦୋକାନୀ ଅଛନ୍ତି, ମୁଁ ତାଙ୍କୁ କହିଲି ଟିକେ ଜଲ୍ଦି ଦେଇଦିଅନ୍ତୁ। ଏଇଟା ହେଲା କାଳୀ ମନ୍ଦିରର ପ୍ରଥମ ଗେଟ୍। ଯେହେତୁ ମୁଁ ବହୁତ ସକାଳୁ ଯାଇଥିଲି, ସେଥିପାଇଁ ଆଗର ଦରବାଜ, ମାନେ ଆଗ ଗେଟ୍ ଖୋଲା ହେଇନଥିଲା। ଫିର୍ ବି ନନାଙ୍କୁ ମୁଁ ପଛ ବାଟରୁ ଡାକିଲି। ତ ଦେଖିବେ ତ କେତେ ସୁନ୍ଦର ତାଙ୍କ ଫ୍ରଣ୍ଟ ଗେଟ୍ଟା। ଆଉ ଏଇଟା ଜାଣିଥିବେ, ଏଇଟା ମୋ ନୂଆ ଗାଡ଼ି ଆପାଚିର, କାଲି କିଣିଲି। ତ କାଲି ସନ୍ଧ୍ୟାବେଳେ ଆଉ ପୂଜା କରିପାରିଲି, ସେଥିପାଇଁ ଭାବିଲି ଆଜି ସକାଳେ ପୂଜା କରିବି। ତ ଏଇଟା ଏନ୍ଏଚ୍ ଉପରେ କାଳୀ ମନ୍ଦିରଟା, ବରମୁଣ୍ଡା କାଳୀ ମନ୍ଦିର ଯେଉଁଟା ଭୁବନେଶ୍ୱର କୁହନ୍ତି। ତ ଏଇଟା ସେଥିପାଇଁ ଏନ୍ଏଚ୍ ଉପରେ ସାଉଣ୍ଡ କେତେ ବହୁତ ଜୋର ରହୁଛି। ତ ଏଇଟା ଦେଖନ୍ତୁ, ପୂଜା ଦୋକାନ, ଭୋଗ ଓ ପୂଜା ସାମଗ୍ରୀ ଦୋକାନ, ଶ୍ରୀ ଓମ୍ ଶ୍ରୀ ଶ୍ରୀ ମା ଦକ୍ଷିଣ କାଳୀ ଭାଇଙ୍କ। ଏଇଟା ହେଲା କାଳୀ ମନ୍ଦିର, ବହୁତ ସୁନ୍ଦର ମାଆଙ୍କ ପ୍ରତିଷ୍ଠା। ପୂଜା ଭୋଗ ଧରିକିନା ମନ୍ଦିର ଭିତରକୁ ଯାଉଛି, ଦେଖୁଥିବେ। ଆଉ ସେ ତାର ପୂଜାର ଗାଡ଼ି ଫାଡ଼ି ପୂଜା କଲେ 20 ଟଙ୍କା ଲେଖା ନିଅନ୍ତି। ତ ମୁଁ ଏବେ ମନ୍ଦିର ଭିତରକୁ ପ୍ରବେଶ କଲି। ତ ଦେଖୁଥିବେ, ରୋଡ଼ ସାଇଡ଼ର ମନ୍ଦିରଟା। ଯେହେତୁ ସାମ୍ନାର ଗେଟ୍ ଖୋଲା ହେଇନଥିଲା, ବହୁତ ସକାଳୁ ସକାଳୁ, ମୁଁ 7:30 ବେଳକୁ ଯାଇଥିଲି। ତ ଏବେ ମନ୍ଦିର ଭିତରକୁ ଗଲି। ମନ୍ଦିର ପୁରା ବନ୍ଦ ବି ଅଛି, କିନ୍ତୁ ଖୋଲା ହେଇନି। ଭିତରେ ନନାମାନେ ପୂଜାପୂଜି କରୁଛନ୍ତି। ଏଇଟା ହେଲା ମନ୍ଦିର, ଏଇଟା ପଛ ଗେଟ୍ଟା। ଆପଣଙ୍କୁ ମନ୍ଦିର ବି ମୁଁ ଦେଖେଇବି। ଆଉ ମନ୍ଦିର ପହଞ୍ଚିଲା ପରେ ନନା ମୋତେ ଦୀପ ଦେଲେ, କହିଲେ ଆଗେ ଦୀପ ଜାଳି ଦିଅ। ତାପରେ ମୁଁ ଦୀପ ଧରିକି ଦୀପଟେ ଜାଳିଲି। ଜାଳିଲା ପରେ ଦେଖନ୍ତୁ, ମାଆଙ୍କର ମନ୍ଦିର ଖୋଲା ବି ହେଇନି। ତ ଦୀପ ଜାଳି ସାରିଲା ପରେ ମାଆଙ୍କ ମନ୍ଦିର ଖୋଲା ହେବ। ଆହୁରି ମାଆଙ୍କର ଯେତେବେଳେ ଭୋଗ ଲାଗେ, ବହୁତ ସୁନ୍ଦର ଭୋଗ। ମାଆଙ୍କ ପ୍ରସାଦ ଯେବେ କେବେ ଖାଇବେ, ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଆସନ୍ତୁ, ମୁଁ ବି ପ୍ରସାଦ ଆପଣଙ୍କୁ ଖାଇବା ପାଇଁ ଦେବି। ତ ମନ୍ଦିର ଦୀପ ଜାଳି ସାରିଲା ପରେ ମୁଁ ଏବେ ମୁଁ ନନାଙ୍କୁ କହିଲି, ନନା, ଟିକେ ଗାଡ଼ି ପୂଜା କରିଦେବା। ନନା କହିଲେ, ହଉ ଠିକ୍, ଚାଲ। ତାପରେ ଆମେ ଫେର ପୂଜା ଥାଳି ଧରିକି ବାହାରକୁ ଗଲୁ, ଦୀପ ଲଗେଇକିନା ଧୂପ ବି ଲଗେଇଲି। ନନା ଏଇଠି ଦେଖନ୍ତୁ ପୂଜା କରୁଛନ୍ତି, ନଡ଼ିଆ ଭାଙ୍ଗିଲେ। ତ ନନାଙ୍କୁ କହିଲି, ନନା, ଆଉ ଭଲସେ ଟିକେ ପୂଜା କରିଦେବେ। ଆଉ ନନା କହିଲେ, ଗାଡ଼ିଟା କେତେ ପଡ଼ିଲା? ମୁଁ କହିଲି, ନନା, 1,80,000 ପଡ଼ିଲା ଗାଡ଼ି। କହିଲା, ବହୁତ ସୁନ୍ଦର ହେଇଛି ଗାଡ଼ି, କେଉଁଠୁ ଆଣିଲ? ମୁଁ କହିଲି, ନନା, ଘର ପାଖରୁ ଆଣିଲି। ତ ଏବେ ନନା ପୂଜା କରିସାରିଲେ। ତାପରେ ନନା କହିଲେ ଗାଡ଼ି ଚଲେଇବା ପାଇଁ। ଯେହେତୁ ସେଇ ଭିଡ଼ିଓଟା ମୁଁ ସୁଟ୍ କରିପାରିଲିନି, ଯେତେବେଳେ ଲେମ୍ବୁ ଚଢ଼ା ହେଉଛି ସେ ଭିଡ଼ିଓଟା ମୁଁ ସୁଟ୍ କରିପାରିଲିନି, କାହିଁକିନା ମୋବାଇଲଟା ପକେଟରେ ରଖିଦେଇଥିଲି। ତ ସେଥିପାଇଁ ଏଇ ଭିଡ଼ିଓଟା ସୁଟ୍ କରିପାରିଲିନି। ଆଉ ନନାଙ୍କୁ ଦେବା ପାଇଁ ବି ମୋତେ ବହୁତ ଖରାପ ଲାଗିଲା, କାହିଁ ନନା କାଳେ କିଛି କହିବେ ମୋବାଇଲ ଦେବା ପାଇଁ। ତ ନନା ପୂଜା ସାରିଲା ପରେ କହିଲେ, ଆଉ ତୁମେ ଗାଡ଼ି ଷ୍ଟାର୍ଟ ମାର। ତ ମୁଁ ଏଠୁ ଗାଡ଼ି ଷ୍ଟାର୍ଟ ମାରିଲି। ଯେତେବେଳେ ଲେମ୍ବୁ ଦୁଇଟା ଚଢ଼େଇଲି, ଷ୍ଟାର୍ଟ ମାରି ଲେମ୍ବୁ ଦୁଇଟା ଚଢ଼େଇଲି। ଚଢ଼େଇ ସାରିଲା ପରେ ନନା ଏଇଠୁ ପୂଜା କରିଦେଲେ, ମୋତେ ସିନ୍ଦୁର ଲଗେଇଦେଲେ। ଆଉ ନନାଙ୍କୁ ମୁଁ ଆଶୀର୍ବାଦ ନେଲି। ଆଶୀର୍ବାଦ ନେଇକି ତ ମୁଁ ଏବେ ବାହାରିବି। ତ ନନାଙ୍କ ନନା ନନା କହିଲେ, ନମ୍ବର ପ୍ଲେଟ୍ ଆସିନି? ମୁଁ, ନନା, ନମ୍ବର ପ୍ଲେଟ୍ ଆସିଛି, ବଟ୍ ମୁଁ ଲଗେଇ ନାହିଁ। ଆଉ ଏବେ ଏଇଠୁ ଗାଡ଼ି ପୂଜା କରିସାରିକି ଯିବି, ତାପରେ ଯାଇକି ନମ୍ବର ପ୍ଲେଟ୍ଟା ଲଗେଇଦେବି। ତାପରେ ସେଇଠୁ ବହୁତ ଜୋରେ ବର୍ଷା ଷ୍ଟାର୍ଟ ହେଲା। ତ ମୁଁ ଆଉ ମାନେ ଏତେ ଜୋରେ ବର୍ଷା ହେଲେ ମୁଁ ପୁରା ବର୍ଷାରେ ଭିଜିଗଲି। ତ ମୁଁ ଯାଇକି ନମ୍ବର ପ୍ଲେଟ୍ ଲଗେଇବା ପାଇଁ ପଳେଇଗଲି। ତ ନନାଙ୍କର ପୂଜା ସରିଲା, ସମ୍ପୂର୍ଣ୍ଣ ହେଲା। ଆଉ ଟିକିଏ ଖଣ୍ଡେ ଅଛି ନନାଙ୍କର ପୂଜା। ଦେଖୁଥିବେ କେତେ ଭୋରୁ ଭୋରୁ ଗାଡ଼ି ଗୁଡ଼ା, କେତେ ଗାଡ଼ି ଯାଉଛି ସକାଳୁ ସକାଳଟା ନା। ତାପରେ ଫେର୍ ମୁଁ ମନ୍ଦିର ଭିତରକୁ ଆସିଲି ମାଆଙ୍କର ଟିକେ ଫଟୋ ନେବା ପାଇଁ। ତ ମାଆଙ୍କର ଗେଟ୍ ଖୋଲା ହେଇନଥିଲା ଫିର୍ ବି, କିନ୍ତୁ ମନ୍ଦିର ଭିତରେ ଏଠି ବାହାଘର, ବ୍ରତଘର ସବୁ ପ୍ରକାର ସୁବିଧା ବି ଅଛି। ଏଠି ଭିତରେ ଦେଖିଥିବେ କେତେ ବଡ଼ ସ୍ପେସ୍, କେତେ ସୁନ୍ଦର ଜାଗାଟା ବି। ଆପଣ କେତେବେଳେ ଭୁବନେଶ୍ୱର ଆସନ୍ତୁ, ବରମୁଣ୍ଡା କାଳୀ ମନ୍ଦିର ବୁଲିକି ଯାଆନ୍ତୁ। ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି। ଦେଖୁଥିବେ ମନ୍ଦିର ଉପରଟା କେତେ ସୁନ୍ଦର। ଏଇଠି ଏଇଟା ଯଜ୍ଞ ମଣ୍ଡପଟା, ଯେଉଁ ନନା ଯାଉଛନ୍ତି, ଏଇଟା ଯଜ୍ଞ ମଣ୍ଡପ। ତାପରେ ସୁନ୍ଦର ସୁନ୍ଦର। ତାପରେ ମୁଁ ଫେର ମୋ ଗାଡ଼ି ପାଖକୁ ଆସିଲି ଆଉ ମୁଁ ବାହାରିଲି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।